ଗାଁ ସାଇଡ଼ରେ ମ୍ୟାନେଜର ଯେଉଁ ଘରେ ରହୁଛି ମିନତି ପଣ୍ଡା ରବି ସେଇଠି ସବୁ ଝିଅ ପୁଅ ଭେଟାଭେଟି କରିକି ତାଙ୍କର କାମ ଚାଲୁଥିଲା, ସେଇଟାକୁ ବିଏମ୍ ସାର୍ ତାକୁ ବନ୍ଦ କରିଛନ୍ତି। ସେଇ ଜିନିଷଟା କାହିଁକି ବନ୍ଦ କରିଛନ୍ତି ବୋଲି 3 ମାସ ହେଲା ତାଙ୍କର ବନ୍ଦ ହୋଇଯାଇଛି, ଲାଞ୍ଚ ଲୁଞ୍ଚା ସବୁ ବି ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ରାତି ରାତି 10 ଲକ୍ଷ ଟଙ୍କା ଦେଇକି ଷ୍ଟେଟ୍ ବ୍ୟାଙ୍କ ଅଫିସର ମାନଙ୍କୁ ଦେଇକି ରାତି ରାତି ତାକୁ ଟ୍ରାନ୍ସଫର କରିଛନ୍ତି। ଏବେ ବି କହୁଛନ୍ତି ବିଏମ୍ ଯାଇଛି, ଆମେ ଗୋଟେ ଗୋଟେ ଫୋନରେ ଆମର ଗୋଟେ ଦସ୍ତଖତରେ ଆମେ ବିଏମ୍କୁ ତଡ଼ିଦେଲୁ, ଆମେ ଚାହୁଁଛୁ ଆ ଭିତରେ କ'ଣ ଅଛି ଖୋଳତାଳିକି ବାହାର କରନ୍ତୁ। ବିଏମ୍ କେତେ ଦିନ ହେଲା ଥିଲେ ଷ୍ଟେଟ୍ ବ୍ୟାଙ୍କ? 3 ମାସ ହେଲା ଏବେ ଯାଇଥିଲେ, କିନ୍ତୁ ବହୁତ ଭଲ କାମ କରିଛନ୍ତି। ମୁଁ ତ କହିବିନି, ଯେତିକି ଲୋକ ଆସିଛନ୍ତି ବି ପଚାରନ୍ତୁ ସେ ବିଏମ୍ କେମିତି କ'ଣ ସମସ୍ତେ କହିବେ। ନା କ'ଣ ନାଁଟା କହୁନୁ? ରୀତା ବେହେରା। କାହିଁ କାହିଁକି ଆସୁଛନ୍ତି? ବିଏମ୍ ସାର୍ ବାହାର କରିଦେଇଛନ୍ତି, ଟ୍ରାନ୍ସଫର କରିଦେଇଛନ୍ତି, ସେ ଭଲ କାମ କରୁଛନ୍ତି ବୋଲି ବାହାର କରିଦେଇଛନ୍ତି। ଆଉ ଭଲ କାମ କଲୁ ଆଜିର ଯେଉଁ ବିଷୟବସ୍ତୁକୁ ନେଇକି ଆଜି ଏ ନୟାଗଡ଼ରୁ ଏ ଦଶପଲା ଗାଁରୁ ଏମାନେ ଇଏ ମହିଳା SHG ଗ୍ରୁପ୍ ଆସି ପହଞ୍ଚିଛନ୍ତି। ମୁଁ ତ ଲେଟ୍ରେ ଖବର ପାଇଲି, ସେମାନେ ମୋତେ ଜଣାଇବାରୁ ମୁଁ ଆସି ପହଞ୍ଚିଲି SBI ପାଖରେ। ସେଠି CGMO ସହିତ ଆମେ ଭେଟିଲୁ। ପ୍ରକୃତ କଥା, ଏମାନଙ୍କର ଯେଉଁ ବ୍ୟାଙ୍କ ମିତ୍ର ଥିଲେ ଯେଉଁ ମିନତି ପଣ୍ଡା, ସେ ସେଠାରେ ରହିକି ଅନୈତିକ କାର୍ଯ୍ୟକଳାପ କରୁଥିଲେ, ଯେଉଁଟାକି ସେମାନେ ଏମାନଙ୍କଠାରୁ ଲାଞ୍ଚ ନେଉଥିଲେ। ଯଦି 10 ଲକ୍ଷ ଟଙ୍କା କରିଥିଲେ 1 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ, ଆଉ ଯେଉଁମାନେ ଲାଞ୍ଚ ନ ଦେଇପାରିଥିଲେ ତାଙ୍କୁ କଣ୍ଟ୍ରାକ୍ଟରଙ୍କ ପାଖକୁ ପଠାଇକି ସେ ଘରେ ଗୋଟେ ଧନ୍ଦା ଚଲେଇଥିଲେ, ଯେଉଁ ଯାହାଫଳରେ ସେଇ ବିଷୟରେ ଗୋଟେ ଦଶପଲା ଥାନାରେ ଗୋଟେ ମହିଳା ଜଣେ ଯିଏ ସଂଯୁକ୍ତା ପ୍ରଧାନ ବୋଲି ସିଏ ଆମକୁ ଜଣାଇବାରୁ ସେ କେସ୍ ଆମେ ଦଶପଲାରେ ଦେଇଥିଲୁ, ଯେଉଁଟାକି FIR ରେଜିଷ୍ଟ୍ରି କରୁନଥିଲେ IIC। ତାପରେ